ଆଜ୍ଞା ନମସ୍କାର, ହେଲ୍ଥ ଡିପାର୍ଟମେଣ୍ଟରୁ କହୁଥିଲି। ମିଷ୍ଟର ଦାସ କହୁଥିଲେ? ହଁ କହୁଛି। ଆପଣଙ୍କୁ 62 ବର୍ଷ। ଆପଣ 2 ଯାକ ଭ୍ୟାକ୍ସିନ୍ ନେଇସାରିଛନ୍ତି। ସେକେଣ୍ଡ ଡୋଜ୍ ଅକ୍ଟୋବରରେ ନେଇଥିଲେ? ଆଜ୍ଞା ହଁ, ଆପଣ ଠିକ୍ କହୁଛନ୍ତି। ଏବେ ଆପଣ ବୁଷ୍ଟର ଡୋଜ୍ ପାଇଁ ଏଲିଜିବଲ୍, ରେକର୍ଡ଼ରେ ଶୋ କରୁଛି। ଆପଣଙ୍କ ଆଧାର ଡିଟେଲ୍ସ ଆମ ପାଖରେ ଅଛି। ଆପଣଙ୍କ ଆଧାର ନମ୍ବର ମୁଁ କହୁଛି, ଟିକେ ଚେକ୍ କରିନିଅନ୍ତୁ ତ। ଆଜ୍ଞା ହଁ, ଏଇଟା ମୋ ଆଧାର ନମ୍ବର। ଏବେ ଆପଣଙ୍କ ପାଖକୁ ଗୋଟିଏ OTP ଯିବ। ଆପଣ 2 ମିନିଟ୍ ଭିତରେ ମୋତେ ଶେୟାର କରନ୍ତୁ। ହଁ, OTP 1 2 3 4 5। ମୁଁ ଆପଣଙ୍କୁ ବୁଷ୍ଟର ଡୋଜ୍ କେଉଁଠି ନେବେ, କେମିତି ନେବେ ପଠାଉଛି। ବାସ୍, ତାପରେ ଖେଳ ଖତମ। ବୁଷ୍ଟର ଡୋଜ୍ର ଡିଟେଲ୍ସ ତ ଆସିବନି, ବରଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯିବ। ବୁଷ୍ଟର ଡୋଜ୍ର ପ୍ରଲୋଭନ ଦେଖାଇ ଏମିତି ମାତିଛନ୍ତି ସାଇବର ଲୁଟେରା। ମୁମ୍ବାଇରେ ଏକାଧିକ ମାମଲା ଆସିବା ପରେ ପୁଲିସ ଲୋକଙ୍କୁ ଆଲର୍ଟ ଜାରି କରିଛି, ସଚେତନ ରହିବାକୁ ପରାମର୍ଶ ଦେଇଛି। ଆପଣ ବି ହୋଇଯାଆନ୍ତୁ ସାବଧାନ, ନହେଲେ ହେବେ ଠକାମିର ଶିକାର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।